ଭାଇ ଆପଣ କୋଉ ଜିଲ୍ଲାରୁ ଆସୁଛନ୍ତି, କୋଉ ଜାଗାରୁ, କୋଉ ସ୍ଥାନରୁ ଆସୁଛନ୍ତି, କୋଉ ବୀର ଯବାନଙ୍କର ଚିହ୍ନକୁ ନେଇକି ଆସୁଛନ୍ତି ଅମୃତ ବାଟିକାର ଅମୃତ ମହୋତ୍ସବରେ ସାମିଲ ହେବା? ଦେଖନ୍ତୁ, ମୁଁ ଦେବଗଡ଼ ଜିଲ୍ଲାର ଭାରତୀୟ ଜନତା ଯୁବମୋର୍ଚ୍ଚାର ସଭାପତି, ଆଉ ଦେବଗଡ଼ ଜିଲ୍ଲାର ପାଖାପାଖି ଆମର ଯେଉଁ 810 ଖଣ୍ଡ ଗାଁ ଅଛି, ସମସ୍ତ ଗାଁରୁ ଶହୀଦମାନଙ୍କର ମାଟି ଅଣା ହେଇଛି। ଯେଉଁ ବୀରପୁତ୍ରମାନେ ବିଗତ ଦିନରେ ତାଙ୍କର ପ୍ରାଣବଳି ଦେଇଥିଲେ ସେଇ ଗାଁର, ତାଙ୍କର ସେ ଗାଁରୁ ହିଁ ଏଠି ମାଟି ନେଇକି ଅଣା ହେଇଛି। ତା ସାଙ୍ଗରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବି ମଧ୍ୟ ଏଠି ଭାଇମାନେ ଆସିଛନ୍ତି, ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି। ଯାହା ହଉ, ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ ଓଡ଼ିଶାର 314 ବ୍ଲକର ବିଭିନ୍ନ ଗ୍ରାମରୁ ଏଇ ମାଟି ଆସିପାରିଛି। ଆଜି ଓଡ଼ିଆମାନଙ୍କ ଭିତରେ ଗୋଟେ ବୀରତ୍ୱର ଭାବନା ଗୋଟେ ମାନେ ଜାଗରଣ ହେଇଛି, ଆଉ ଆଗାମୀ ଦିନରେ ଏଇ ନରେନ୍ଦ୍ର ମୋଦିଙ୍କର ଏହି ପ୍ରୟାସ ସାରା ବିଶ୍ୱ ଦେଖିବ ବୋଲି ମୁଁ ଅନୁଭବ କରୁଛି। 30 ତାରିଖ ଦିନକୁ ଅପେକ୍ଷା ରହିବ ନିହାତି। ବୋଲ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ହର ହର ମୋଦି। ଆପଣ ନିଶ୍ଚିତ ଭାବେ ଶୁଣୁଥିଲେ ସମସ୍ତେ, କିଛି ମା ମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ କୋଉଠି ଆସୁଛନ୍ତି, କୋଉ ବୀର ଯବାନଙ୍କର ଗାଁରୁ ଆସୁଛନ୍ତି ଏବଂ ଏ ମୋମେଣ୍ଟରେ ଆପଣ ସାମିଲ ହେଇଛନ୍ତି? ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି, ମହୁଲିଆ ମଣ୍ଡଳ। ତ ଆମେ ଠାକୁରମୁଣ୍ଡା ବ୍ଲକର ମୁକ୍ତାଝରି ଗ୍ରାମର ଶହୀଦ ସୀତାରାମ ମୁର୍ମୁଙ୍କର ଶହୀଦ ମାଟି ନେଇକି ଆସିଛୁ। ତ ଆମ ମନରେ ଆଜି ବହୁତ ଖୁସି କି ଆମେ ଆଜି ଏତେ ଦୂର କେବଳ ଶହୀଦମାନଙ୍କର ମାଟି ନେଇକି ଆସିଛୁ। ଏଇସବୁ ସିଷ୍ଟମେଟିକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ବହୁତ ସାଲ୍ୟୁଟ୍ ମାରୁଛୁ, ମନ ଭିତରୁ ନମସ୍କାର କରୁଛୁ। ଆଜି ଆମେ ବହୁତ ଖୁସି ଏଇ କଳସରେ ମାଟି ନେଇକି ଆସିଛୁ, ପବିତ୍ର ବୀରପୁତ୍ର ମାନଙ୍କର, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ। ମା, ଆପଣ କଣ କହିବେ, ଏ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି, ଦିଲ୍ଲୀ ଆସିଛନ୍ତି, ଦିଲ୍ଲୀରେ ଅଲରେଡି ପହଞ୍ଚି ସାରିଲେଣି, କେଉଁ ବ୍ଲକରୁ ଆପଣ ଆସିଛନ୍ତି, କେଉଁ ଜିଲ୍ଲାରୁ ଆସିଛନ୍ତି? ମୁଁ ଆନନ୍ଦପୁର ବ୍ଲକ କେନ୍ଦୁଝର ଜିଲ୍ଲାରୁ ଆସିଛି ଓଡ଼ିଶା। ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ଯାହା ହଉ, ମ୍ୟାମ୍ ନରେନ୍ଦ୍ର ମୋଦି ଏମିତି ଗୋଟେ ବଡ଼ ପ୍ରୋଗ୍ରାମ କରିଛନ୍ତି, ଆମେ ଯାହା ହଉ ଆଜି ସୁଯୋଗ ପାଇଛୁ ଦିଲ୍ଲୀ ଆସିକି ମେରି ମାଟି ମେରି ଦେଶ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ବହୁତ ବି ଆମ ପାଇଁ ସୁବିଧା କରିଥିଲେ, ମାନେ ଟ୍ରେନ୍ ଆସିବା ସ୍ୱତନ୍ତ୍ର ଟ୍ରେନ୍ କରିଥିଲେ, ଯୋଉଟା ବି ଆମେ ବହୁତ ଖୁସିରେ ଆସିକି ଏଠି ପହଞ୍ଚିଛୁ। ସେଥିପାଇଁ ମୁଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ଦିଲ୍ଲୀର ଏ କାର୍ଯ୍ୟକ୍ରମକୁ କେମିତି ଦେଖନ୍ତି, ମାନେ ଆସିବାକୁ ଯେତେବେଳେ 8 ଦିନ ହେଲା ଶୁଣିଲୁ, ବହୁତ ଉଲ୍ଲାସିତ ଥିଲି କେମିତି ଯିବି। ଆଜି ଯାଇକି ଆମେ ଯଦି ମୋଦିଙ୍କୁ ଆମେ ପାଖରେ ପାଇବା, ଆହୁରି ବହୁତ ଖୁସି ଅନୁଭବ କରିବୁ। ନିଶ୍ଚିନ୍ତ ଭାବରେ ଆମେ ବହୁତ ପ୍ରାଉଡ୍ ଫିଲ୍ କରିବୁ ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମ ପାଖରେ ପାଇବୁ। ଯେହେତୁ ମୁଁ ଗୋଟେ ଗାଁରୁ ଛୋଟ ସରପଞ୍ଚଟେ ଆସିଛି, ମୋର ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ପାଖରେ ପାଇବି, ତାଠୁ ଗର୍ବର କଥା ମୋ ପାଇଁ ଆଉ କିଛି ନେବୁ। ଆପଣ କଣ କହିବେ? ମୁଁ ତ ବହୁତ ଖୁସି ଲାଗୁଛି, ମୁଁ ହାଟଡ଼ି ବ୍ଲକରୁ ଆସିଛି କେନ୍ଦୁଝର ଜିଲ୍ଲା, ଆଉ ଓଡ଼ିଶାରୁ ମାଟି ନେଇକି ଦିଲ୍ଲୀ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ଆମେ ବି ବିଶ୍ୱାସ କରିପାରୁନଥିଲୁ କି ଆମେ ଓଡ଼ିଶାରୁ ମାଟି ନେଇକି ଦିଲ୍ଲୀ ଆସିବା ପାଇଁ, ଯାହାକୁ ଆମକୁ ଏତେ ଖୁସି ଲାଗୁଛି କି ଓଡ଼ିଶାରୁ ଆସିଛୁ ମାଟି। କାର୍ଯ୍ୟକ୍ରମ ପୁରା ଓଡ଼ିଶା ସାରା ଚାଲିଲା, ପ୍ରତି ଗାଁକୁ ଯାଇଛି, ପ୍ରତି ଜିଲ୍ଲା ପ୍ରତି ବ୍ଲକରେ କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ ଦିଲ୍ଲୀରେ ଶେଷ ପର୍ଯ୍ୟାୟରେ ଆପଣ ପହଞ୍ଚୁଛନ୍ତି, କେତେ ଖୁସି ଅଛନ୍ତି? ଆମେ ତ ବହୁତ ଖୁସି ଅଛୁ, ଆମେ ସୁଦୂର ଓଡ଼ିଶାର କେନ୍ଦୁଝର ଜିଲ୍ଲା, ଗୋଟେ କେନ୍ଦୁଝର ଜିଲ୍ଲା ଖଣି ବହୁଳ ଜିଲ୍ଲାରୁ ଆମେ ଆସିଛୁ। ଆଜି କେନ୍ଦୁଝର ଜିଲ୍ଲାର ପ୍ରତିନିଧିତ୍ୱ କରିକିରି ଆମେ 13 ବ୍ଲକରୁ ଏଠି ପାଖାପାଖି 54 ଜଣ କାର୍ଯ୍ୟକର୍ତ୍ତା ଆମେ ଏଠି ପ୍ରତିନିଧିତ୍ୱ ମାଟିର କଳସ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଘରୁ ତୁଳସୀ ଚଉରାରୁ ଆରମ୍ଭ କରି ପ୍ରତ୍ୟେକ ଗାଁର ଗ୍ରାମ ଦେବତୀ ଶାଳ ଶହୀଦଙ୍କର ସ୍ଥିତି ସେଠି ଯେଉଁ ବୀର ଯବାନଙ୍କ ତାଙ୍କ ଘରୁ ମାଟି ପ୍ରତ୍ୟେକ ଜାଗାରୁ ମାଟି କଳସ ସଂଗ୍ରହ କରି ସବୁ ଜାଗାରେ ଭବ୍ୟ ସହକାରେ ଗାଁ ଲୋକମାନେ ଖୁସିରେ ଏ ମାଟିକୁ ସଂଗ୍ରହ କରିକି ଆମକୁ ଦେଇଛୁ ଆମ ହାତରେ ଭାବରେ କାର୍ଯ୍ୟକ୍ରମ ହେଲା ପ୍ରତି ଜାଗାରେ। ଖାସ କରି ଭୁବନେଶ୍ୱରର ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି, ଯୋଉ ଢଙ୍ଗରେ ରାମ ମନ୍ଦିର ଯୋଉ ଆସିଲା ପ୍ରସେସରେ, ଯୋଉ ଭାବରେ ଲୋକଙ୍କର ଉତ୍ସାହ ଥିଲା, ତା ମଧ୍ୟ ଦିଲ୍ଲୀ ଷ୍ଟେସନରେ ଦେଖିବାକୁ ମିଳିଲା। ସେ ଯୋଉ ଷ୍ଟେସନ ଆପଣ କହିଛନ୍ତି ଯେ ଭୁବନେଶ୍ୱର ଯୋଉଭଳି ହେଲା, ଦିଲ୍ଲୀରେ ମଧ୍ୟ ତାଠୁ ଆହୁରି ଭରପୁର ଆଗକୁ ଯୋଉ ଅଛି କାର୍ଯ୍ୟକ୍ରମ, ଆହୁରି ରାଜ୍ୟରେ ଆସିବେ, ଭବ୍ୟ କାର୍ଯ୍ୟକ୍ରମ ହୋଇଛି। ଏ ଯୋଉ ପ୍ରକାର ଥିଙ୍କିଙ୍ଗ ଆଜି ନରେନ୍ଦ୍ର ମୋଦିଙ୍କର ଅଛି, ଆଜି ବିଶ୍ୱ ଦେଖିବ ଯେ ଯୋଉଭଳି ଭାବରେ ପ୍ରତ୍ୟେକ ଗାଁରୁ ମାଟି ଦିଲ୍ଲୀ ଦରବାରରେ ଗୋଟେ ବାଟିକା ତିଆରି ହେଇପାରୁଛି, ତାହା ବି ଐତିହାସିକ ବାଟିକା ତିଆରି ହେବ। ଏ ପ୍ରକାର ଐତିହାସିକ କାର୍ଯ୍ୟକ୍ରମ ପାଇଁ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେଉଛୁ କେନ୍ଦୁଝର ଜିଲ୍ଲା ତରଫରୁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।